ପରିବ ପରିବ ହେଲା ଦିଅନ୍ତୁ ବକ୍ସ ବକ୍ସ ଆଣନ୍ତୁ ବକ୍ସ ଦେଖନ୍ତୁ ସଦାବେଳେ ବକ୍ସ ତଳୁ ଧରିବେ ହଁ ଉପରୁ କେବେ ଧରିବେନି ଏମିତି ଧରିବେ ଦେଖନ୍ତୁ ମୁଁ କେମିତି ଧରିଲେ ଏମିତି ଧରିବେ ରେଡି ଆଜ୍ଞା ଆଉ ଉଚ୍ଚା କରିବାକୁ ପଡିବ ନା ଏଠି ଗୋଟେ ଉଚ୍ଚା କି ଟେକା ସିମେଣ୍ଟ କି ଦରକାର ନାଇଁ ମ ଏରା ସିମେଣ୍ଟ କି ବାନେ ରେଡି ଦେଖନ୍ତୁ ଇଏ ହେଲା ମୋ ବାକ୍ସ ଆପଣଙ୍କର ହେଲା ସଦାବେଳେ ଏଇଠି ପାଣି ଦେବେ ଆଉ ଚାଣ୍ଟି ଚଢିବନି ପିମ୍ପୁଡି ପିମ୍ପୁଡି ହେଲା ଯଦି ପାରିବେ ଗୋଟେ ବାଡ଼ି ଫାଡ଼ି ଭଲ ଦେଇଦେବେ ଏଇ ଉପରେ ରହିବ ଯେମିତି ହେଲା ଗୋଟେ କଣ୍ଟାକ୍ଟ ନହେଲେ ଦେଇଦେବେ କିଛି ଅସୁବିଧା ନାହିଁ ହେଲା ଉପରେ ରଖିଲେ ଆହୁରି ଭଲ ରୁହନ୍ତୁ ଦେଖିଲେ ତ କେମିତି କ'ଣ ହଉଛି ଏବେ ଘରେ ନେଇ ସବୁ ଏମିତି ବସେଇ ପାରିବେ ନା ନାହିଁ ହଉ ସାଇଡ୍ ଯାଆନ୍ତୁ ଆରେ ଏମିତି କେମିତି ଦୌଡ଼ୁଛନ୍ତି କିଛି ଦୌଡ଼ିବେ ନାହିଁ ସେ ତାଙ୍କର ସହ ଯିବା ଆସିବା କରିବେ ଯିବେ ଯିବେ ତାଙ୍କର ଯିବା ଆସିବା କରିବେ ହଁ ଗୋଟେ ଦିନ ପାଇଁ ଆଜି ଯେହେତୁ ମାଛି ଆସିକି ଡିଷ୍ଟର୍ବ ହେଇନ୍ତି ଉଡ଼ିଯିବାର ସମ୍ଭାବନା ଅଛି ତେଣୁ କରି ଏଇ ଗେଟ୍ଟାକୁ ଦେଇଦେବେ ସରିଲା କାଲିଠୁ ଖୋଲିଦେବେ ଏ ଗେଟ୍ ଲଗାଅ ଏଥିରେ କିଛି ପଳେଇବନି ମାଛ ଥିଲାବେଳେ ଦେଖିକି ଦେବା ଆରେ ଏମିତି ଏମିତି ଡରିଲେ କେମିତି ହବ ଆପଣମାନେ କିଛି ଆମେ ଆପଣଙ୍କ ପାଖରେ ଅଛୁ ନା ଫିର୍ କିଛି ଡରିବାର ନାହିଁ ହେଲା ଏ ମାଛି କାମୁଡ଼ିବନି ଏଇ ଜଙ୍ଗଲି ମାଛି ନୁହଁ ହେଲା ରେଡି ଦେଖ ମୂଳରେ ପଥର ଢିମା ଦେଇକି ରଖିବ ନହେଲେ ବର୍ଷା ହେଲେ ଶୋଇ ପଡ଼ି ଓଜନ ଅଛି ବହୁତ ନା ଏମିତି ହେଇକି ଶୋଇ ପଡ଼ିବ ମାଛି ଫେଣା ପଡ଼ିଗଲା ମାନେ ଛିଡ଼ିଯିବ ମାଛି ନଷ୍ଟ ହେଇ ମରିଯିବ ହେଲା ମୂଳଟାକୁ ପୁରା ଜାମ୍ କରିଦେଇକି ଭଲସେ କରିବ ରଖିବ କହିବି ଗୋଟେ ଗୋଟେ କହିବି ସମସ୍ତେ ଏମିତି ନେଇକି ବକ୍ସ ଗାତ ଖୋଳିକିରି ଏମିତି ଷ୍ଟାଣ୍ଡ ପୋତିବେ ତାପରେ ଏ ବକ୍ସ ତାପରେ ବସେଇବେ ଏଇ ଗେଟ୍ଟା ଦେବେ ଆଜି ଗୋଟେ ଦିନ ପାଇଁ କାଲି ସକାଳୁ ଏସବୁ ଖୋଲି ଦେଇଥିବେ ସାର୍ ଆପଣଙ୍କୁ ଯେମିତି ଟିକେ ସବୁ ଘୋଡ଼ଣୀ ବି ଏମିତି ଏଇଟା ହେଲା ଉପର ଘୋଡ଼ଣୀ ଆମେ ଟ୍ରେନିଂ ବେଳେ ସବୁ କହିବି ହେଲା ଏଟାକୁ ଏମିତି ଧରିବି ହଁ ମୁଁ ଧରିକି କାଢ଼ିବି ଧରନ୍ତୁ ମ୍ୟାଡ଼ାମ୍ ବାକି ପ୍ରାକ୍ଟିକାଲ ଏଇଠି କରିବା ନା ଯାହା ଜାଗା ବସିବା ବସି କରିସାରା ତାପରେ ଦେଖିବା ନା ଏଇଠି ସବୁ ଏବେ ଦେଖେଇ ଦେବୁ କହୁଛନ୍ତି ନା ସବୁ ବସେଇ ସାରିଲା ପରେ ଦେଖିବେ ବର୍ଷା ଟିକେ ହେଲାଣି ତ ସେଥିପାଇଁ କହୁଥିଲି ହଁ ଦେଖେଇ ଦେଇଥିଲୁ ଗୋଟେ ପ୍ଲାସ୍ କହୁଛି ଆମ ସନ୍ତୋଷ ଗାଡ଼ିରେ ପ୍ଲାସ୍ ଯିବେ ସବୁ ଫୁଲରୁ ସବୁ ଆଣିବେ ତାଙ୍କର ପୋଲରେ ଆଣିବେ ଗୋଟେ ପରା ଗୋଡ଼ରେ ହଳଦୀ ହଳଦୀ ଆଣିବେ ମହୁ ବି ଆଣିବେ ସବୁକିଛି ତାଙ୍କର ଚାଲିବ ବର୍ତ୍ତମାନ କାର୍ଯ୍ୟକ୍ରମ କହିଲେ ଏବେ ବନ୍ଦ କରିଦେବେ ସନ୍ଧ୍ୟାବେଳକୁ ଖୋଲିବ ଓଲଟାଟା କହିଲେ ଆପଣ ଏବେ ବନ୍ଦ କରିଦେବେ ସନ୍ଧ୍ୟାବେଳକୁ ଖୋଲିଦେବା ମୋଡ଼ିଦେବେ ମୋଡ଼ି ଦେଇକିରି କହିବି ଦେଲେ ଏଇଟା କାହିଁକି ଦେଉଛି ଶୁଣ ଯେଉଁଟା କରୁଛି ଖାଲି ପଚାରି ଏଇଟା କାହିଁକି କରୁଛନ୍ତି ଖାଇବେ ଖାଇବେ କିଛି କହିବେନି ସେଇଟା କାହିଁକି କରୁଛନ୍ତି ପଚାରି ହେଲା ଏଇଟା ଦେଲେ ଆମେ ଯେଉଁ ଖାଦ୍ୟ ଦେବା ମାଛିକି ମାଛି ଏଇ ପତ୍ର ମାଧ୍ୟମରେ ଚଢ଼ିକି ଯିବେ ଭିତରେ ପଶିବେ ଖାଇକି ପୁଣି ଆରେଞ୍ଜ ମାଧ୍ୟମରେ ବାହାରକୁ ଆସିବେ ଦେଖିଲେ ମୁଁ କେମିତି ମୋଡ଼ିଥିଲି କିଏ ଦେଇପାରିବ ଆପଣ ଗୋଟେ କରିକି ଦେଖନ୍ତୁ ଆପଣ ଟିକେ ମୋଡ଼ନ୍ତୁ ନିଜେ ମୋଡ଼ିଲେ ଏକା ଠିକ୍ ପ୍ରାକ୍ଟିକାଲଟା ନିଜେ କରିବେ ନା ଅଲଗାଟା ନା ଏଇଟା ଥାଉ
ନିଜେ ଗୋଟେ ଆଣି କରନ୍ତୁ ଉଠାଇକି ପିଦୁ पुढची धरली अशी तिकडे जाय का अंतला मुली जाऊ भी मी भी हाजी तो बाकी सोल भी माने ले बा ना रानी मानेला जान जाऊं जिंदा तिकडे केलं କାଟି ଗିଆ ସେ ଫ୍ଲାୱାର ଏ ଯୋଉ କଣ୍ଟାଟା ଏପଟେ ଛିଣ୍ଡି ଯିବ ଛିଣ୍ଡି ଗଲା ଏଟା କିଛି ଦରକାର ନାହିଁ ଏଟା କଣ କି ଆମେ ଯୋଉ ବାଟରେ ଆଣୁଛୁ ଆଚ୍ଛା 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 ସେଟା ଛିଡ଼ି ଯିବ ତାର ଘରଟା ନଷ୍ଟ ହେଇଯିବ ସେଥିପାଇଁ ଆମେ ତାକୁ ଏମିତି ପ୍ୟାକ୍ କରି ଯାଉ ନହେଲେ ଆର କିଛି କାମ ନାହିଁ ଏଟା ଦେଲେ ଅସୁନ୍ଦର ହେଇଯାଉଛି ଆଉ ଖୋଲିଲା ବେଳକୁ ଭାରି ଝିଞ୍ଜିଟି ଭାରି ଇଏ ନହେଲେ କିନ୍ତୁ ଫେଣା ନଷ୍ଟ ହେଇଯିବ ନା ଆଣିଲା ବେଳକୁ କେତେ ହାଉସ୍ ପଡ଼ୁଛି ବାଟରେ ସାଇଡ଼୍ ରାସ୍ତା ଖରାପ ଯେମିତିକି ଏଇ ଡବାର କାନ୍ଥରେ ଯେମିତି ଏଇଟା ଲାଗିକି ରହିବ କାରଣ ମାଛଟା ଏଇଠି ଫାଷ୍ଟ ବସିବ ତାପରେ ଏଇଠି ବସିବ ଏଇଠି ଯାଇକି ଧୀରେ କିନା ପିଇକି ସେ ଖାଦ୍ୟଟାକୁ ଆସି ପୁଣି ଏମିତି ଉଠିକି ଆସି ବସିବ ଯଦି ଏଇଟା ନ ଲାଗିବ ସେଇଟା ପ୍ଲାଷ୍ଟିକ୍ ତା ଗୋଡ଼ ଖସିବ ତା ଭିତରେ ପଡ଼ିକି ମରିଯିବ ସିଏ ଦେଖ ଯଦି ଆ ଭିତରେ ମାଛି ପଡ଼ିକି ମଲେ ଆପଣ ଜାଣିବେ ଯେ ଆପଣମାନଙ୍କ ଭୁଲ ଦେଇନି ଡବାର ଭୁଲ ହେଇଛି ଆଉ ଥରେ ଭଲକି ଦେବେ ହେଲା ଦେଖନ୍ତୁ ଏମିତି ଦେବେ ତା ଭିତରେ କ'ଣ ଦେବାକୁ ପଡ଼ିବ ସାର୍ କହିବି ଫାଷ୍ଟ ଏଇଟା ଗୋଟେ ଜିନିଷ ଶିଖେଇଲି ସେତିକି ଶିଖନ୍ତୁ ଏଇଟା କାମ କରିବା ପାଇଁ କଲେ ରେଡି ଦେଖିଲେ ଆଉ ମୁଁ କାମୁଡ଼ିବନି ମାଛି हाय बिरो ଟିକେ ଗିଆ ମାନେ ଲା ମୁଁ ପରା କହୁଛି ସେଇଟା ଟିକେ ଡେଙ୍ଗା କରିକି ତଳକୁ ବୁଲିବେ ଯୋଡ଼େ କାଟନ୍ତୁ ମୁଁ ଶର୍ମା ରାଣୀ ପଳେଇବ ନା ସାର୍ ନାଇଁ ନାଇଁ ପଳେଇବନି ଜନ୍ମ ହେଇନି ହବ ओके लाइक से ना तारी का मंदो डीडा ए ତାର ନେଇ ପାରେ ନା मोर मेमोरी फुल मत डर लग ମୁଁ ତ ଇଟକା କି ଡର ଲାଗି ये पेड़ी गुड़ा करे एटा कलर लागिवार रहु नांती ना कोन ना किछि जणा पडुनी तो कोण रहुनाथी मु एटा दीटा पेड़ी एमती के आनी थिली रहिले पळाइले ଆପଣ ବି ରଖିଥିଲେ ପରା ମହୁ ନାଇଁ କି तापर एटा गरम पानी देने भी सेरा ये बेस ना ई हां ये बेस का नहीं है ना देखो या खड़ी गाने डेंगे डेंगे ने जे रानी माछ अछि ना नहीं नहीं एटा जन्म हिले का हैं काहे ए कान लखु तो येडा सम येडा स हे नहीं नीरू बेसी दे पा हैं आ रानी माछ इदे एगे नीर इदे तने अनार मा देखा ता डरा है बस का गया नो ए बा येडा भावडी एदरा जणा पड़ी आने ଏରି ହଳଦୀ ଆଣିଛନ୍ତି टिके माने सिस्टम रेड सिस्टम आने ଚିଟା ଭଲ ଏଇପଟୁ ଏମିତି ଚାରିଟା କାଠି କାଢିଦେବେ ଏଟା ଘରେ ନେଇ ରଖିଦେବେ କାହାର ଏଇଟା ଆପଣଙ୍କର ଘରେ ରଖିଦେବେ ହେଲା ଏଥିରେ ଆଉ ଟିକେ ଅଧିକ ଦେବେ ପତ୍ର ଟିକେ କମିଗଲା ହେଲା ଅଧିକ ଦେବେ ନହେଲେ ମାଛ ତା ଭିତରେ ପଡ଼ିକି ମରିଯିବେ କୃଷ୍ଣ ଜ୍ଞାନ କି ବୁଝିଲ ସାଇଡ୍ ଏଟାକୁ ଆଣିକି ଏମିତି ଫୁଙ୍କିଦେବେ ଟିକେ ଯଦି ମାଛ ଉପରେ ଥିବେ ସେମିତି ଫୁଙ୍କିଦେବେ ବେଲ୍ଟ ତ ପିନ୍ଧିଥିବେ ମାଛ କାମୁଡ଼ିବାର ନାହିଁ